କିଛି ରାସ୍ତା ବାହାରିଲା? ନାଇଁ, ଆଇସିୟୁ ତ ମୁସ୍କିଲ ହେ ତପସ, ଆଇସିୟୁ ହେଲେ ସୁବିଧା ଅଛି, ଆଇସିୟୁ ବେଡ୍ ବେଲେ ମିଳିଯାଉଛି। ଇନେ ଟିକେ କହିଦେଲେ କମ୍ ସେ କମ୍ ଭଲ ଭାବେ ଡାକ୍ତର କହିଦେଉଛେ। କେନ୍ ଡକ୍ଟର? ଡକ୍ଟର ହୃଷିକେଶ ନାୟକ। ତୁମେ କହିଲେ କାଁ ନା ପେସେଣ୍ଟ? ନା ପେସେଣ୍ଟ ନା ତୁଷାର ସେନ। ତୁଷାର ସେନ ସେନ ମୁଁ ଇଆଡ଼େ ବୁଝିଦେଉଛେ, କାଣା ପୋଜିସନ ତାକୁ ବତେଇ। ଏ କଥାବାର୍ତ୍ତା ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ଝାରସୁଗୁଡ଼ାର ବରିଷ୍ଠ ଆଇନଜୀବୀ ତାପସ ରାୟ ଚୌଧୁରୀଙ୍କ ଭିତରେ। ଯୁବ ଆଇନଜୀବୀ ତୁଷାର ସେନଙ୍କ ପାଇଁ ଏକ ଆଇସିୟୁ ବେଡ୍ ବ୍ୟବସ୍ଥା କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ତାପସ ରାୟ ଚୌଧୁରୀ। ହେଲେ ଆଇସିୟୁ ବେଡ୍ ହେବନି, ମୁସ୍କିଲ ହେବ ବୋଲି କହୁଛନ୍ତି ମନ୍ତ୍ରୀ। ନିଜ ଅସହାୟତା ପ୍ରକାଶ କରି ହାତ ଟେକିଦେବା ପରେ ସାଧାରଣ ବେଡ୍ ପାଇଁ ଡାକ୍ତରଙ୍କୁ କହିଦେବେ ବୋଲି କହୁଛନ୍ତି ମନ୍ତ୍ରୀ। ଆଉ ଥରେ ଶୁଣନ୍ତୁ ଦୁହିଁଙ୍କ ଭିତରେ ଏ କଥାବାର୍ତ୍ତାକୁ। କିଛି ରାସ୍ତା ବାହାରିଲା? ନାଇଁ, ଆଇସିୟୁ ତ ମୁସ୍କିଲ ହେ ତପସ, ଆଇସିୟୁ ହେଲେ ସୁବିଧା ଅଛି, ଆଇସିୟୁ ବେଡ୍ ବେଲେ ମିଳିଯାଉଛି। ଇନେ ଟିକେ କହିଦେଲେ କମ୍ ସେ କମ୍ ଭଲ ଭାବେ ଡାକ୍ତର କହିଦେଉଛେ। କେନ୍ ଡକ୍ଟର? ଡକ୍ଟର ହୃଷିକେଶ ନାୟକ। ତୁମେ କହିଲେ କାଁ ନା ପେସେଣ୍ଟ? ନା ପେସେଣ୍ଟ ନା ତୁଷାର ସେନ। ତୁଷାର ସେନ ସେନ ମୁଁ ଇଆଡ଼େ ବୁଝିଦେଉଛେ, କାଣା ପୋଜିସନ ତାକୁ ବତେଇ। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ଅସହାୟ? ସତରେ କ'ଣ ପଶ୍ଚିମ ଓଡ଼ିଶାରେ ଏମିତି ସ୍ଥିତି ଯେ ଗୁରୁତର ରୋଗୀଙ୍କ ପାଇଁ ଗୋଟିଏ ବି ଆଇସିୟୁ ବେଡ୍ ନାହିଁ? ଏବେ ପୁରା ଘଟଣା ଉପରେ ନଜର ପକାନ୍ତୁ। ଝାରସୁଗୁଡ଼ାର ଯୁବ ଆଇନଜୀବୀ ତୁଷାର ସେନ କରୋନା ପଜିଟିଭ୍ ଚିହ୍ନଟ ପରେ ଝାରସୁଗୁଡ଼ା କୋଭିଡ୍ ହସ୍ପିଟାଲରେ 15 ତାରିଖରେ ଭର୍ତ୍ତି ହୋଇଥିଲେ। ଏଠାକୁ ଆସିବା ପୂର୍ବରୁ ଆମ୍ବୁଲାନ୍ସରେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ବୁଲି ବୁଲି ଆଇସିୟୁ ବେଡ୍ ଖୋଜୁଥିଲେ ତାଙ୍କ ପରିବାର ଲୋକେ। ହେଲେ ସମ୍ବଲପୁର କି ବରଗଡ଼ ସବୁଠି ନିରାଶ ହେବାକୁ ପଡ଼ିଥିଲା। ଅବସ୍ଥା ଅତି ଖରାପ ହେବା ପରେ 19 ତାରିଖରେ ସେ ଏକ ଭିଡ଼ିଓ ସୁଟିଂ କରି ଝାରସୁଗୁଡ଼ା ବାର୍ ଆସୋସିଏସନର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଥିଲେ। ଲେଖିଥିଲେ ନିଜ ଅବସ୍ଥା ଅତି ଖରାପ। ସାଥୀମାନଙ୍କ ଉଦ୍ଦେଶ୍ୟରେ ଆହୁରି ଲେଖିଥିଲେ, କର୍ମବୀର ହୁଅ ବାକ୍ୟବୀର ହୁଅନି, ପଲିଟିକ୍ସରେ ଯଦି ପାୱାର ଅଛି ତେବେ ଆରୋଗ୍ୟ କିମ୍ବା ବରଗଡ଼ ବିକାଶ ଘରୋଇ ହସ୍ପିଟାଲରେ ଆଇସିୟୁ ବେଡ୍ ଗୋଟେ ତାଙ୍କ ପାଇଁ ଠିକ୍ କରିଦିଅ। ଏହି ଗ୍ରୁପ୍ରେ ଥିବା ବରିଷ୍ଠ ଆଇନଜୀବୀ ତାପସ ରାୟ ଚୌଧୁରୀ ତୁଷାରଙ୍କ ପାଇଁ ଆଇସିୟୁ ବେଡ୍ ଠିକ୍ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ କରିଥିଲେ, ଆଉ ତାପରେ ମନ୍ତ୍ରୀ ଅସହାୟତା ପ୍ରକାଶ କରିଥିଲେ। ବଞ୍ଚିବା ପାଇଁ ସଂଘର୍ଷ କରୁ କରୁ ଶେଷରେ 23 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତୁଷାର। ଚିକିତ୍ସା ଅବହେଳାରୁ ତୁଷାରଙ୍କର ମୃତ୍ୟୁ ହେଲା ବୋଲି ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇ ଦାୟିତ୍ୱ ସାରିଦେଇଥିଲେ ମନ୍ତ୍ରୀ। କୋଭିଡ୍ ସ୍ଥିତି ବହୁତ ଭୟାବହ ଅଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ୍ର ଯେନ୍ ସେକେଣ୍ଡ ଫେଜ୍ର ଆଉଟବ୍ରଷ୍ଟରେ ମୃତ୍ୟୁହାର ଏତେ ପରିମାଣରେ ବଢ଼ିଯାଇଛେ, ଆଉ ସବୁ ମୃତ୍ୟୁହାର ଅଛେ, ସବୁ ୟଙ୍ଗ ପିଲା, ମିଡ଼ିଲ ଏଜ୍ ପିଲାମାନେ ଅଛନ୍, ଲୋକମାନେ ଅଛନ୍। ଏଥର କୋଭିଡ୍ ପରିଚାଳନା ଯେନ୍ ହିସାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛେ, ଯେନ୍ ହିସାବରେ ଟ୍ରେନ୍ ଷ୍ଟାଫ୍ର ଅଭାବ ଅଛନ୍, ଯେନ୍ ହିସାବରେ ଡାକ୍ତରମାନଙ୍କର ଟ୍ରେନ୍ ଷ୍ଟାଫ୍ମାନଙ୍କର ଆଟିଚ୍ୟୁଡ଼୍ ଅଛେ, ଆଇସିୟୁର ଅଭାବ ଅଛେ, ଭେଣ୍ଟିଲେଟର୍ର ଅଭାବ ଅଛେ, ଅକ୍ସିଜେନ୍ର ଅଭାବ ଅଛେ, ସେ ହିସାବରେ ବିପର୍ଯ୍ୟସ୍ତ ହୋଇକରି ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ କରୋନାର କରାଳ ରୂପ ବାହାରିଛି ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ନାହିଁ, ଲୋକେ ତ୍ରାହି ତ୍ରାହି କଲେଣି। ସେଠି ଭେଣ୍ଟିଲେଟର ସଂଖ୍ୟା ଏକଦମ କମ୍ ଅଛି, ବେଡ୍ ସଂଖ୍ୟା, ଲୋକଙ୍କୁ ବେଡ୍ ମିଳୁନାହିଁ, ଟେଷ୍ଟ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ, ଆର୍ଟିପିସିଆର୍ ଟେଷ୍ଟ ଯେଉଁ ସଂଖ୍ୟାରେ ହେବା କଥା ସେ ସଂଖ୍ୟାରେ ହୋଇପାରୁନାହିଁ। ରିପୋର୍ଟ ଯେବେ ଆସିବା କଥା 5 ଦିନ ପରେ ଆସୁଛି, ଯେ ରିପୋର୍ଟ ଡେରିରେ ଆସିବା ଫଳରେ ସେ ସଂକ୍ରମଣ ଆହୁରି ବଢ଼ି ବଢ଼ି ଚାଲିଛି, ଲୋକେ ସଙ୍ଗୀନ ଅବସ୍ଥାରେ ଅଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଟିକେ ଆଗଭର ହୋଇ ବେଡ୍ ବଢ଼େଇବା, ଲୋକଙ୍କର ଟେଷ୍ଟ କରିବା, ଲୋକଙ୍କୁ ସୁବିଧା ଦେବା, ଭେଣ୍ଟିଲେଟର ସଂଖ୍ୟା ବଢ଼େଇବା, ଅକ୍ସିଜେନର ବ୍ୟବସ୍ଥା କରିବା, ଏସବୁ ବ୍ୟବସ୍ଥାରେ ଟିକେ ଆକ୍ଟିଭ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଏହା ହିଁ ତାଙ୍କ ପାଖରେ ଆମର ଦାବି। ସରକାର କହୁଛନ୍ତି କୋଭିଡ୍ ହସ୍ପିଟାଲରେ 70% ବେଡ୍ ଖାଲି ପଡ଼ିଛି। 2170 ଆଇସିୟୁ ବେଡ୍ରୁ 1100ରୁ ଅଧିକ ବେଡ୍ ଖାଲି ଅଛି। ଯଦି ପ୍ରକୃତରେ ଏକଥା ସତ, ତେବେ ତୁଷାର ପଶ୍ଚିମ ଓଡ଼ିଶାର ତମାମ ହସ୍ପିଟାଲ ବୁଲିବା ପରେ ବି କାହିଁକି ଆଇସିୟୁ ବେଡ୍ ପାଇଲେ ନାହିଁ? ଆଇସିୟୁ ବେଡ୍ ନ ପାଇ ଆରପାରିକୁ ଚାଲିଯାଇଥିବା ଯୁବ ଆଇନଜୀବୀ ତୁଷାରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ରହିବେ କହିବେ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।